ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ସମୀର, ଆପଣମାନେ ଦେଖୁଛନ୍ତି ବ୍ରଦର ସମୀର ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ପ୍ରିୟ ମୋର ଲୋକମାନେ, ସର୍ବପ୍ରଥମେ ପ୍ରଭୁଙ୍କର ନାମ ମହାନାମ ଧନ୍ୟବାଦ ହେଉ। ଜୟ ଯୀଶୁ ସମସ୍ତଙ୍କ ପ୍ରତି ଖ୍ରୀଷ୍ଟଙ୍କର ଶାନ୍ତି ବର୍ତ୍ତୁ। ଆପଣମାନେ ଦେଖୁଛନ୍ତି ଯେ ଏହି ଭଉଣୀ ଜେଲ୍ ଯିବାକୁ ଡରୁଛନ୍ତି ଆଉ ଜେଲ୍ ଯିବାକୁ ବାଧ୍ୟ। ପ୍ରିୟ ମୋର ଲୋକମାନେ, ଏହି ଭିଡ଼ିଓ କେବଳ ଏହି ଭଉଣୀଙ୍କୁ ଜେଲ୍ ଯିବାର ଉଦ୍ଦେଶ୍ୟ ବା ଭିଡ଼ିଓ ଅଟେ। ତେଣୁ ଆପଣମାନେ ସର୍ବପ୍ରଥମେ ଯୋଗାଯୋଗ ରୁହନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ସମସ୍ତଙ୍କର ପରିବାର ପାଇଁ ମୁଁ ମଧ୍ୟ ପ୍ରାର୍ଥନା ତଳି ରଖୁଛି। ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନାରେ ମନେ ପକାନ୍ତୁ। ଚଲନ୍ତୁ ସର୍ବପ୍ରଥମେ ସେ ଭଉଣୀଙ୍କର କଥା ଭାଷା ଆଉ ଆଚାର ବ୍ୟବହାର, କଳ୍ପନା ଭାବ ଚିନ୍ତା ସବୁ ଶୁଣିବା, ଦେଖିବା ଏବଂ ଆମେ ଆଲୋଚନା କରିବାକୁ ଯିବା। ଚଲନ୍ତୁ। ଦର୍ଶକ ବନ୍ଧୁ, ୟାକୁ ଦେଖନ୍ତୁ, ଇଏ ହଉଛି କଣ୍ଟାପିଟା ମାନଙ୍କର ଗୁରୁ। ଇଏ ମତେ ଦେଖଉଛି ଜେଲର ଧମକ। କଣ୍ଟାପିଟା ମାଗଣା ଖାଇ ଇଏ ମତେ ଦେଖଉଛି ଜେଲ। ଆରେ ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ। ତୁମେ ଯାହା କହୁଛ ମୁଁ ବି ଚାହୁଁଛି ସେଇଆ। କେବେ ଆସୁଛି ସେଦିନ। ଥରେ ଆମେ ମଧ୍ୟ କଥାରେ ଖାଲି କହୁନୁ, ଆମେ ମଧ୍ୟ କାମରେ କର୍ମରେ ଦେଖାଇଥାଉ। ତେଣୁ ପ୍ରିୟରେ ମୋର ଭଉଣୀ, ତମେ ଜାଣିନ ଯୀଶୁ କେଡ଼େ ବଡ଼ ଲୋକ ବୋଲିକି। ତମେ ଜାଣିନ ଯୀଶୁଙ୍କର ପିଲାମାନେ କେତେ ଶକ୍ତିମାନ ବୋଲିକି। ତେଣୁ ତୁମେ ସେଇ ରାସ୍ତା କୋଣରେ, ଛକ କୋଣରେ, ବଜାର କୋଣରେ, ବସଷ୍ଟାଣ୍ଡରେ ଥିବା ଦେବତାମାନଙ୍କୁ ପୂଜା କରୁଥିବା ସକାଶୁ ତୁମକୁ ଦିନେ ନା ଦିନେ ଜେଲ୍ ଯିବାକୁ ବାଧ୍ୟ ପଡ଼ିବ। ତେଣୁ ଡରୁଛ କି ଜେଲ୍ ଯିବାକୁ? ଜେଲ୍ ପଠେଇକି ତ ଦେଖ, ତାପରେ ଜାଣିବ ମୋର ଅକା। ଆରେ ରେ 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 ଡରି ଯାଉଛ କି? ଜେଲ୍ ପଠେଇକି ଦେଖ। ଆମେ କ'ଣ ଗଭର୍ଣ୍ଣର ହେଇଛୁ କି? ତାଙ୍କର ବାପା ହେଉଛନ୍ତି ଆମର ଯୀଶୁ। ତମେ ଭୟ କର, ତମେ ଡର, ଡରିଲେ ଦିନେ ବଞ୍ଚିବ। ବୁଝିପାରୁଛ କି ନାହିଁ? ତମେ ଜେଲ୍ ଯିବ ସତ, କିନ୍ତୁ ଜେଲ୍ ଗଲା ପରେ କ'ଣ ତାଡ଼ିବ, କ'ଣ ଉପାଡ଼ିବ କୁହ? କପି ମିଶ୍ର ଜେଲ୍ ଗଲା, କ'ଣ ତାଡ଼ିଲା କି ଉପାଡ଼ିଲା କି? ଏବେ ସୋସିଆଲ ଟକ୍ ପ୍ରକାଶକୁ ଆରେଷ୍ଟ ହେବାର ଅଛି। ସେ କ'ଣ ତାଡ଼ିବ ଉପାଡ଼ିବ କି? ଅଶୋକକୁ ଧମକାଇ ଦିଆଗଲା, ଆରେଷ୍ଟ କରାଗଲା। ସେମାନେ କ'ଣ ତାଡ଼ିଲେ ଉପାଡ଼ିଲେ କି? ସେମାନଙ୍କ ଭଳି ତୁମେ ଫଡ଼ ଫଡ଼ ହେବ, ଧଡ଼ ଧଡ଼ ହେବ, କୌଣସି କାମକୁ ଆସିବ ନାହିଁ। ଡରୁଛ କି? ଭୟ କର ନାହିଁ। ଯୀଶୁ ତୁମର ସହିତ ଅଛି। ତୁମର ସେ ଗୋଟେ ତୀରରେ ମରିଥିବା ଭଗବାନ ମାନେ ରହିବେ ନାହିଁ। ବୁଝିପାରୁଛ କି ନାହିଁ? ତମ ମାନଙ୍କର ଯୋଉ ଫାଦର ମାନେ ଗାଁ ଗାଁରେ ବୁଲିକି ହାଲାଲୁୟା ହାଲାଲୁୟା କରୁଛନ୍ତି, ତାଙ୍କ ପିଠିରେ ଆଙ୍କିବି ପାକିସ୍ତାନର ମାନଚିତ୍ର। ଏଟା କ'ଣ ସତରେ କି? କେମିତି ଆଙ୍କିବ ପୁଣି? ମତେ ହସ ଲାଗୁଛି। ପ୍ରିୟରେ ମୋର ଲୋକମାନେ, ଫାଦର ମାନଙ୍କୁ ପୁଣି ପିଠିରେ ଆଙ୍କିବ। ମୁଁ ଭାବୁଥିଲି ଗାଲରେ କି ମୁଣ୍ଡରେ ମଥାରେ ଆଙ୍କିଦେଲେ ହୁଏତ ଲୋକ ହେଲେ ଦେଖନ୍ତେ। ପିଠିରେ ଆଙ୍କିଲେ ସେମାନେ ତ ଡ୍ରେସ୍ ପଟା ପିନ୍ଧିବେ, କେମିତି ଲୋକ ଦେଖିବେ? ହଁ କି ନାହିଁ? କିନ୍ତୁ କେତେ ଲୋକ ତା ଉପରେ ଅଜାଡ଼ି ହେଇ ସାରିଲେଣି, ତାର ଦେହ ସବୁ ଆଙ୍କି ସାରିଲେଣି। ସେ ନିଜ ଚରିତ୍ର ବୁଝିପାରୁନି, ଜାଣିପାରୁନି। ହଁ କି ନାହିଁ? ଯେହେତୁ ବାଇବଲ ବିଷୟକୁ ଗଲେ ଅନେକ ବିଷୟ ଏହି ନାରୀଙ୍କ ପାଇଁ ଅଛି। ତେଣୁ ଯାହା ହବ ଫିଲ୍ଡରେ ଦେଖାଯିବ। ଆଜ୍ଞା, ଆପଣ ମାନେ ଆଦିବାସୀ ଲୋକମାନଙ୍କୁ ଭ୍ରମରେ ପକେଇ ଧର୍ମାନ୍ତୀକରଣ କରିସାରିଲ। ବିରୋଧ କଲାକୁ ମତେ ସଂସ୍କାର ଦେଖଉଛ, ମତେ ଜେଲ ଦେଖଉଛ। ଆରେ ହଜାରେ ବାପର ଛୁଆ, ସୁଧୁରି ଯାଅ। ଏମିତି କ'ଣ କହୁଛ? ପ୍ରିୟ ମୋର ଲୋକମାନେ, ବାଇବଲର ଗୋଟେ ମାନେ ହସେଇ 7 ପର୍ବର ତାର 9 ପଦ ପଢ଼ିବା ଏହି ଭଉଣୀଙ୍କ ପାଇଁ ଖାସ୍। ବିଦେଶୀମାନେ ତାହାର ବଳ ଗ୍ରାସ କରିଅଛନ୍ତି, ଆଉ ସେ ତାହା ଜାଣେ ନାହିଁ। ହଁ, ତାହା ମସ୍ତକରେ ଏଠାରେ ସେଠାରେ ପୋକ କେଶ ଅଛି, ମାତ୍ର ସେ ତାହା ଜାଣେ ନାହିଁ। ପୁଣି ସେଇ ହସେଇ 8 ପର୍ବର 7 ପଦ ଦେଖିବା। କାରଣ ସେମାନେ ବାୟୁ ବୁଣନ୍ତି ଓ ଘୂର୍ଣ୍ଣ ବାୟୁ ରୂପ ଶସ୍ୟ କାଟିବେ। ଦେଖନ୍ତୁ, ତାପରେ ତାହାର ଉଠିଆ କ୍ଷତ ନାହିଁ, ପତ୍ର ଖାଦ୍ୟ ଉତ୍ପନ୍ନ କରିବ ନାହିଁ। ଯେବେ ଉତ୍ପନ୍ନ କରିବ, ବିଦେଶମାନେ ତାହା ଗ୍ରାସ କରିବେ। ପ୍ରିୟ ମୋର ଲୋକମାନେ, ଏଇଟା ହେଉଛି ଜଗତର ଦେବତା ମାନଙ୍କର କଥା। ସେମାନଙ୍କର ସର୍ବପ୍ରଥମେ କ'ଣ ପୁଣି
ସେମାନଙ୍କର ବଡ଼ ନାହିଁ କି ବିଦେଶ ମାନେ ଗ୍ରାସ କରିଛନ୍ତି। ବୁଝିପାରୁଛନ୍ତି କି ନାହିଁ? ସେମାନେ ଖାଲି ମସ୍ତକ ଯାକ ହିଁ ପାଇବେ, ମସ୍ତକର ଚିତ୍ର ଯାକ ଏକା ପାଇଛି। ସେମାନଙ୍କର କୌଣସି ହୃଦୟ ବୋଲି କିଛି ନାହିଁ, କୌଣସି ଚକ୍ଷୁ ବୋଲି କିଛି ନାହିଁ, କୌଣସି ନିଶ୍ୱାସ ବୋଲି କିଛି ନାହିଁ। ଯେମିତିକି ବୁଝିପାରିଲେ କି ନାହିଁ? ହୋସେୟ 7:9 କୁହେ। ଆଉ ମାତ୍ର ସେମାନେ ନାହିଁ କି ସେଠାରେ ପକ୍ୱ କେଶ ଖାଲି ଅଛି। ସେମାନେ ଖାଲି ଏହି ଚୁଟି ଉଡ଼ୁଥିବା ଭଳିଆ ଖାଲି ସେମାନଙ୍କର ଆତ୍ମା ଗୁଡ଼ାକ ଗିରି ବୁଲୁଥିବ। ସେ ଖାଲି ଦୁଷ୍ଟାମି କଥା କରିପାରିବ, ଦୁଷ୍ଟାମି କାର୍ଯ୍ୟ କରିପାରିବ, କୌଣସି ସେ ତା ପାଖରେ ସତ୍ୟତା ନାହିଁ। ବୁଝିଲ କି ନାହିଁ? କିନ୍ତୁ ସେ କିଛି ଜାଣିବ ନାହିଁ ପ୍ରିୟରେ ମୋର ଲୋକମାନେ। ସେଇ ହୋସେୟ 8 ଆଉ 7 କୁହେ, କାରଣ ସେମାନେ ବାୟୁ ବୁଣନ୍ତି, ସେମାନେ ଖାଲି ପବନକୁ ବୁଣିବେ, କେବେ ମଧ୍ୟ ଧାନ ଚାଉଳ ଟଙ୍କା ପଇସା ଧନ ସମ୍ପତ୍ତି ଖାଲି ବୁଣିବେ। ସେମାନେ କେବେ ଆତ୍ମା ବୁଣିବେ ନାହିଁ, ସେମାନେ କେବେ ପବିତ୍ରତା ବୁଣିବେ ନାହିଁ। ଇଏ ସେହି ଜାତିର ବଂଶର ନାରୀ ଅଟେ। ବୁଝିଲ କି ନାହିଁ? ଆଉ ତଳୁକୁ ମଧ୍ୟ ସେଇ 7 ସେଇ ହୋସେୟ 8:7 ତଳୁକୁ କୁହେ, ତାହା ଉଠିଆ କ୍ଷେତ ନାହିଁ, ତାଙ୍କ ପାଖରେ କୌଣସି କ୍ଷତର ରାଶି ନାହିଁ, କୌଣସି ଶବ୍ଦ ନାହିଁ, କୌଣସି ଆକାର ନାହିଁ, କୌଣସି ଶାଖା ନାହିଁ, କୌଣସି ଡେଣା ନାହିଁ, କୌଣସି ପତ୍ର ନାହିଁ, କୌଣସି ତାଙ୍କ ପାଖରେ କିଛି ବି ଶକ୍ତି ନାହିଁ। ପ୍ରିୟରେ ମୋର ଲୋକମାନେ, ଏଇ ଭଉଣୀଙ୍କ ବିଷୟରେ ମୁଁ କହୁଛି, ତାଙ୍କର ଭଗବାନ ମାନଙ୍କ ବିଷୟରେ କହୁଛି। ମୁଁ ସନାତନୀ, ମୁଁ ହିନ୍ଦୁ, ମୁଁ ଆଦିବାସୀ, ମଳନବାସୀ ବୋଲି ଚୁଦେଇ ହେଉଛି କି ସେଇ ଏଇ ଭଉଣୀଙ୍କର କଥା ମୁଁ କହୁଛି। ଏମିତି ଲୋକ ଅତି ଶୀଘ୍ର ଜେଲରେ ଯିବା ଦରକାର ଅଛି। ତାପରେ ସେମାନଙ୍କର ପତ୍ର ଖାଦ୍ୟକୁ ଉତ୍ପନ୍ନ କରିବ ନାହିଁ। ସେମାନେ ଯେଉଁ ଭଗବାନ ମାନେ ଅଛନ୍ତି ନାହିଁ, ସେମାନଙ୍କର କୌଣସି ପତ୍ର ତାଙ୍କର ଶରୀର କୌଣସି ଉତ୍ପନ୍ନ ମାନେ ତାଙ୍କେ କଥା ବି କହିପାରିବେ ନାହିଁ। ତାଙ୍କର ପାଖରେ କୌଣସି ପତ୍ର ବି ଫୁଟି ପାରିବ ନାହିଁ। ମଣିଷ ଫୁଟବାର ଅଲଗା କଥା, ମଣିଷ ପରିବର୍ତ୍ତନ ହେବାର ଅଲଗା କଥା। ସେମାନେ କୌଣସି ପତ୍ର ବି ମଳିନ ହେବ ନାହିଁ, କୌଣସି ପତ୍ର ବି ଫୁଟିବ ନାହିଁ, କି କିଛି ଖାଦ୍ୟ ସେଠି ଉତ୍ପନ୍ନ ହେଇପାରିବ ନାହିଁ। ବୁଝିପାରୁଛ କି ନାହିଁ? ସେମାନେ ପବନ ଖାଲି ବୁଣିବେ ପରା, ଏହି ଜୀବ ଦ୍ୱାରା ପବନ ଖାଲି ବୁଣିବେ। ସେଥିପାଇଁ ଆମର ଭଳି ଏହି ପବିତ୍ର ବାଇବେଲ ଦେଖୁଛ କି ନାହିଁ, ଆମର ଭଳି ପବିତ୍ର ବାଇବେଲକୁ ତାଙ୍କର ଭାଗବତ ଗୀତା, ଋଗ୍ବେଦ, ଯେକୌଣସି ବି ରାମାୟଣ ପଢ଼ନ୍ତି ନାହିଁ। ଆମର ଭଳିଆ ଖୋଲାଖୋଲି ବଜାର ରାସ୍ତାରେ ପଢ଼ି ଦେଖନ୍ତୁ, ମୁଁ ଦେଖିବି କେତେ ସତ୍ୟତା ଅଛି ସନାତନ ଧର୍ମରେ। ତେଣୁ କରି ଫେରେ ମୋର ଲୋକମାନେ, ଯେବେ ଉତ୍ପନ୍ନ କରିବ ବିଦେଶ ମାନେ ତାହା ଗ୍ରାସ କରିବେ। ଯେତେବେଳେ ସେମାନେ ଆଉ ଥରେ ଉତ୍ପନ୍ନ ହେବେ, ବିଦେଶୀ ମାନେ, ଯେମିତି ଆମେ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟିଆନ ଯେମିତି ଅନ୍ୟ ଦେଶରୁ ଆସିଛି, ଇଂରେଜ ଶାସନରୁ ଆସିଛି ଯେଉଁ ଲୋକ, ଏହି ନାରୀ କହୁଛି ଠିକ୍ ସେମିତି ବିଦେଶ ମାନେ ଏମାନଙ୍କୁ ପୁଣି ଗ୍ରାସ କରିବେ, ମାରିଦେବେ। ବୁଝିପାରୁଛନ୍ତି କି ନାହିଁ? ତେଣୁ ପ୍ରିୟରେ ମୋର ଲୋକମାନେ, ହିତବୋଧ 22 ତାର 8 କୁହେ, ଯେ ଧର୍ମ ବୀଜ ବୁଣେ ସେ ବିପଦରୁ ଶସ୍ୟ କାଟିବ ଓ ତାହାର କପରୂପ ଦଣ୍ଡଲୁପ୍ତ ହେବ। ଦେଖନ୍ତୁ, ଯେଉଁମାନେ ଧର୍ମ ବିରୁଦ୍ଧରେ ଅଧିକ ଚର୍ଚ୍ଚା କରିବେ, ଧର୍ମ ବିରୁଦ୍ଧରେ ଅଧିକ ସେମାନେ ହିଂସା ଭାବ ଜନ୍ମାଇବେ, ସେମାନେ ପୁଣି କ'ଣ କାଟିବେ? ପୁଣି ବିପଦ ରୂପ ଶସ୍ୟ କାଟିବେ, ନିଜର ପ୍ରତି ବିପଦ ଡାକିବେ, ନିଜର ପ୍ରତି କ'ଣ କରିବେ? ନିଜର ପ୍ରତି ଅଧିକ ସେମାନେ ଅମଙ୍ଗଳ ମାନେ ଘଟାଇବେ, ନିଜକୁ ଦଣ୍ଡପାତ୍ରମୟ କରିବେ। ଯେମିତି ତପି ମିଶ୍ର, ଯେମିତି ପ୍ରକାଶ, ଯେମିତି ଅଶୋକ, ଏହି ଭକୁଆ ମାନେ, ଏହି ଭକୁଆଣୀ ସ୍ତ୍ରୀ ନାହିଁକି ନିଜର ପ୍ରତି ବିପଦ କାଟିବା ପାଇଁ ଯାଉଛି। ବୁଝିପାରିଲ କି ନାହିଁ? ଓ ତାହାର କପରୂପ ଦଣ୍ଡଲୁପ୍ତ ହେବ। ସେ ଯେଉଁଟା କ୍ରୋଧରେ ଅଛି, ସେ ଯେଉଁଟା ରାଗିକି ଅଛି, ସେଇଟା ପୁଣି ନିଜକୁ ଆକା ମାରିଦେବ। ପ୍ରିୟରେ ମୋର ଲୋକମାନେ, ତେଣୁ ଆଇବ 4:8 କୁହେ, କ'ଣ କୁହେ ଆଜ୍ଞା ମାନେ ଦେଖନ୍ତୁ, ବାଇବଲ ବାହାରେ କହିବା ବହୁତ ସହଜ, କିନ୍ତୁ ବାଇବଲକୁ ଯଦି ଯିବା ବୋଇଲେ ଆମେ ବୁଝିପାରିବା ପ୍ରକୃତରେ ସତ କି ମିଛ। ଆଇବ 4:8 କାଟ ତ ଭାଇ, ମୁଁ ବି ବାଇବଲରୁ ହିଁ ପଢ଼ୁଛି, ମୁଁ ବି ଖବର କାଗଜ ପେପରରୁ କେବେ ପଢ଼ୁନି। ଯେଉଁମାନେ ଖବର କାଗଜ ନ୍ୟୁଜ୍ ପେପର ଭଳି ପଢ଼ନ୍ତି ଏହି ପବିତ୍ର ବାଇବଲକୁ, ସେମାନେ ବୁଝିପାରିବେ ନାହିଁ। ଦେଖନ୍ତୁ, ଆଇବ 4 ତାର 8 କୁହ, ମୋହର ଦେଖିଲା ପ୍ରମାଣେ ଯେଉଁମାନେ ଅଧର୍ମ ଚଷନ୍ତି ଓ ଦୁଃଖ ରୂପ ବୀଜ ବୁଣନ୍ତି, ସେମାନେ ତାହା ହିଁ କାଟିବେ। ବୁଝିପାରୁଛ କି ନାହିଁ?
ମୁଁ ଦେଖିବା ପ୍ରମାଣ ମୁଁ ଯାହା ଦେଖୁଛି ଆଜିକାଲି ଭିଡ଼ିଓ ମାନଙ୍କୁ ଭାଇରାଲ ଭିଡ଼ିଓ ମାନଙ୍କୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଦେଖୁଛି ଯେଉଁମାନେ ଯେଉଁ କର୍ମ ଦ୍ୱାରା ବଣିବେ ସେଇ କର୍ମ ଦ୍ୱାରା ହିଁ ଫଳ କାଟିବେ। ଯେଉଁମାନେ ଖ୍ରୀଷ୍ଟିଆନକୁ ବିରୋଧ କରନ୍ତି ଯୀଶୁଙ୍କୁ ବିରୋଧ କରନ୍ତି ସେମାନେ ସେମିତି ହିଁ ମରିଯାଉଛନ୍ତି, ସେମିତି ହିଁ ସେମାନେ ବିନଷ୍ଟ ହେଉଛନ୍ତି। ବାଇବଲ କ'ଣ ଭକୁଆ କି? ଆମର ଯୀଶୁ କ'ଣ ମୂର୍ଖ କି? ସେ କେବେ ମୂର୍ଖ ନୁହନ୍ତି, ସେ ଜ୍ଞାନୀମାନଙ୍କର ସର୍ବଜ୍ଞାନୀ ପରମେଶ୍ୱର ଅଟନ୍ତି। ସେ କେବେ ମଧ୍ୟ ଆମକୁ ତୁଚ୍ଛ କରିନାହାନ୍ତି ବା କରିବେ ନାହିଁ। ଲେଖା ହେଇଛି ସ୍ପଷ୍ଟରେ, ଯେଉଁମାନେ ଅଧର୍ମ ମାନେ ଚଷନ୍ତି ମାନେ ଚାଷ କରନ୍ତି ସେମାନେ ପୁଣି ଦୁଃଖ ରୂପ ବୀଜ ବୁଣନ୍ତି ଆଉ ସେମାନେ ତାହା ହିଁ କାଟିବେ। ପ୍ରିୟରେ ମୋର ଲୋକମାନେ, ଆହୁରି ଯଦି ତଳକୁ ପଢ଼ିବାକୁ ଚାହୁଁଛ ସେଇ ହିତୋପଦେଶ 22:8 ମୁଁ ପୂର୍ବରୁ ପଢ଼ାଇଛି, ବୁଝିପାରିଲେ? ସେଠି କ'ଣ ଲେଖା ହେଇଛି? ଯେ ଅଧର୍ମ ବୀଜ ବୁଣେ ସେ ତାହା ବିପଦ ରୂପୀୟ ଶସ୍ୟ କାଟିବ ଆଉ ତାହାର ପ୍ରକୋପ ଦଣ୍ଡ ତୃପ୍ତ ହେବ। ତେଣୁ ପ୍ରିୟରେ ମୋର ଲୋକମାନେ, ଏହି ଭଉଣୀ ଜେଲ୍ ଯିବା ଦରକାର କି ଦଣ୍ଡ ପାଇବା ଦରକାର କି ନାହିଁ? ଯେଉଁମାନେ ମୋତେ ଏମିତି ବିରୋଧ କର ନାହିଁ, ଭଉଣୀକୁ ଛାଡ଼ି ଦିଅ, ଏମିତି କର ସେମିତି କର, ଆମେ ମୂର୍ଖାମି ଏମିତି ସେମିତି କହୁଛ କମେଣ୍ଟରେ, ସେମାନେ ସର୍ବପ୍ରଥମେ ବାକ୍ୟକୁ ଶୁଣ, ତାପରେ ଏଇ ଭଉଣୀଙ୍କର କଥାକୁ ତୁମେ କମେଣ୍ଟରେ କହିବ। ସମସ୍ତେ ଲେଖିବେ ଜୟ ଯୀଶୁ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଦବାଇଦେବେ। ଜୟ ଯୀଶୁ।